ମୁଁ କହୁଛି ରାମାୟଣର ସୁନ୍ଦର କଥା, ଆପଣମାନେ ଜାଣିଛନ୍ତି ଏ କଥା ସବୁ। ସେଦିନ ରାବଣ ଯେତେବେଳେ ମା ସୀତାଙ୍କୁ ହରଣ କରି ନେଲା, ଏକଥା ଆପଣମାନେ ଜାଣନ୍ତି। ହରଣ କରି ନଉଛି ରାବଣ ମା ସୀତାଙ୍କୁ। ଗିଦ୍ଧ ପକ୍ଷୀଟା କେବେ ସତ୍ସଙ୍ଗ କରିନି, କେବେ ସାଧୁ ମେଳରେ ବସିନି, ଖାଲି କାନରେ ଶୁଣିଲା ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା। କୋକିଳ କି ରାମ ନାମ ଇଏ ଗାଉଛି ଭାବିଲା। ହାରାମ ସୀତା କହୁଛନ୍ତି, ଜନକ ନନ୍ଦିନୀ ମା ସୀତା ରଥରେ ବସେଇକି ନଉଛି ରାବଣ। ହାରାମ ହାରାମ ହାରାମ। ଆଜ୍ଞା, ଆଗ କାଳରେ ତ୍ରେତା ଯୁଗରେ ସୀତା ମା, ଯିଏକି ପଦ୍ମିନୀ ଜାତୀୟ ନାରୀ, ମା ଲକ୍ଷ୍ମୀ ସ୍ୱୟଂ ଯିଏ, ତାଙ୍କ ସ୍ୱାମୀ ନାଁ ଧରିକି ସିଏ କହୁଛନ୍ତି। ଆଜିକାଲି କିଛି ମା ଅଛନ୍ତି, ଯଦି ତାଙ୍କୁ ପଚାରିବେ ତାଙ୍କ ସ୍ୱାମୀଙ୍କ ନାଁ କ'ଣ, ତାଙ୍କ ପାଖରେ କହିଦଉନୁ, ତୋ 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 ଭାଇଙ୍କ ନାଁ କହିଦେ। କାଇଁ ସ୍ୱାମୀଙ୍କ ନାଁ ଧରିଲେ କ'ଣ? ଆରେ ମା ମାନେ ସ୍ୱାମୀଙ୍କ ନାଁ ଧରିବାକୁ ନାହିଁ, ସିଏ ବଡ଼ ମୋଠୁ, ମୋ ସ୍ୱାମୀ ମୋ ଦେବତା, ତାଙ୍କ ଏଇଆ ଭାବିକି ତ ନାଁ ଧରୁନା ନା। ଆଉ ସ୍ୱାମୀ ମନରେ ଯେତେବେଳେ ଆଘାତ ଲାଗୁଛି, ମା ମାନେ ସେତେବେଳେ ପରିବର୍ତ୍ତନ କରୁନା। ଆଁ? ନାଇଁ ନାଇଁ, ସିଏ ନୁହଁ। ମା ସୀତା ମଧ୍ୟ ହା ରାମ ହା ରାମ ସ୍ୱାମୀଙ୍କ ନାମ ଧରିକି ଡାକିଥିଲେ ତ୍ରେତା ଯୁଗରେ। ଗିଦ୍ଧ ପକ୍ଷୀଟା କାନେଇଲା, କହିଲା କୋଉଠି ଏ ଡାକଟା ଶୁଭୁଛି? ଅନେଇଲା, ପୁଷ୍ପକ ବିମାନ ଆକାଶରେ ଯାଉଛି। କହିଲା ଓହୋ, କେହି ଜଣେ ଦୁରାଚାରୀ ନେଇକି ପଳଉଛି କୌଣସି ଅବଳା ଦୁର୍ବଳାକୁ। ଏ ଝିଅଟି ବିକଳ କଣ୍ଠରେ ଡାକୁଛି ହାରାମ ହାରାମ। ସହିପାରିଲାନି ଜଟାୟୁ। ମନେ ମନେ ଚିନ୍ତା କଲା, ନା, ସେ ଯିଏ ହଉନା କାହିଁକି, ପ୍ରତିରୋଧ କରିବାଟା ମୋ କାମ। କାରଣ କୌଣସି ନାରୀ ଯଦି ବିପଦରେ ପଡ଼ିଥାଏ, ଯେ କୌଣସି ପୁରୁଷର ଦୃଷ୍ଟିରେ ପଡ଼ିବ, ନିଜ ଜୀବନକୁ ବିପନ୍ନ କରିକି ଅବଳାକୁ ବଞ୍ଚେଇବା ହେଉଛି ପୁରୁଷର ଧର୍ମ ନିହାତି। ନହେଲେ ସେ ପୁରୁଷ ପଦବାଚ୍ୟ ନୁହଁ, ସେ ପୁରୁଷ ହେଇପାରିବନି ଆଜ୍ଞା। ଯିଏ ସାମାନ୍ୟ ନାରୀକୁ ରକ୍ଷା କରି ନପାରେ, ସେ ପୁରୁଷ ପଦବାଚ୍ୟ ନୁହଁ। ଜଟାୟୁ ଗିଦ୍ଧ ପକ୍ଷୀ, ସମ୍ପାତିର ଭାଇ ଜଟାୟୁ ଉଡ଼ିଗଲା ଆକାଶକୁ। ଡେଣା ଦିଟାଙ୍କୁ ବିସ୍ତାର କରି, ବୁଢା ହେଇଗଲାଣି ନା ଜଟାୟୁ, ବୁଢା ବୃଦ୍ଧ ହେଇଗଲାଣି। ଡେଣା ଗୁଡାକୁ ଏମିତି ହଲେଇ ହଲେଇ ବାରମ୍ବାର ଆକାଶରେ ଏମିତି କରି ରାବଣ ଉପରେ ଖୁମ୍ପ ମାରିବା, ଝାମ୍ପ ମାରିବା, ତା ଚଞ୍ଚୁରେ ଆଘାତ କରିବା, ଏମିତି କାମ ଆରମ୍ଭ କରିଦେଲା। ରାବଣ ଚିନ୍ତା କଲା, ବାରମ୍ବାର ଘଉଡ଼େଇବାକୁ ଚେଷ୍ଟା କଲା। ଯେତେବେଳେ ନ ଗଲା, ବାହାର କଲା ଚନ୍ଦ୍ରହାସ ଖଡ଼ଗ। କହିଲା, ଓହୋ, ଏଇ ଡେଣା ଦିଟା ଅଛି ବୋଲି ତୋର ସିନା ଉଡ଼ି ଉଡ଼ି ମତେ ତୁ ଆଘାତ କରୁଛୁ, ଡେଣା ନଥିଲେ ତ ଉଡ଼ି ପାରିବୁନି ନା। ଉଠେଇଲା ଚନ୍ଦ୍ରହାସ ଖଡ଼ଗ, ଦିଟା ଯାକ ଡେଣାକୁ ହାଣିଦେଲା। ପକ୍ଷୀ ଛିନ୍ନ ହେଲେ କ'ଣ ହୁଏ ଆଜ୍ଞା? ଏଁ? ତଳେ ଖସି ପଡ଼ିଲା ଜଟାୟୁ। କିନ୍ତୁ ମା ସୀତା ଅନେଇ ଦେଲେ, ଜଟାୟୁ ଯେତେବେଳେ ତଳେ ପଡ଼ିଛି, ଏମିତି ହାତ ଦେଖେଇ ଦେଲେ। କ'ଣ ନା, ମୋ ସ୍ୱାମୀ ଫେରିବା ପର୍ଯ୍ୟନ୍ତ, ତାଙ୍କୁ ବାର୍ତ୍ତା ଦବା ପର୍ଯ୍ୟନ୍ତ ତୋ ଦେହରେ ଜୀବନ ଥାଉ ରେ, ଏତିକି କହିଲେ। ସେଇଠି ପଡ଼ିଛି ଜଟାୟୁ। ରାମ ଲକ୍ଷ୍ମଣ ଫେରି ଆସିଲେ। ଆପଣମାନେ ସବୁ ଜାଣିଛନ୍ତି ରାମାୟଣର ଏ ପବିତ୍ର ଆଖ୍ୟାନ। ଫେରି ଆସିଲେ, ଅନେଇ ଦେଲେ ବିକଳ କଣ୍ଠରେ ଜଟାୟୁ ରାମ ରାମ। ମୁମୂର୍ଷୁ ଅବସ୍ଥା, ମରିବା ଆସନ୍ନ, ନିକଟ ହେଇଗଲାଣି ମରିବା। ରାମ ରାମ ରାମ। କାହିଁକି ଆଜ୍ଞା? ଭଗବାନ ଅନେଇ ଦେଲେ, ଏମିତି ହାତରେ ଟେକି ଆଣିଲେ, ଗିଦ୍ଧ ପକ୍ଷୀକି ଆଣିକି କୋଳରେ ବସେଇ ଦେଲେ ନିଜେ। ଗୋଟେ ଛୋଟ କଥା ଆଜ୍ଞା, ଆମେମାନେ କହନ୍ତି, ଯଦି ଭଗବାନଙ୍କର ସାନ୍ନିଧ୍ୟ ପାଇବାକୁ ଇଚ୍ଛା, ଦିନ ରାତି ପ୍ରଭୁଙ୍କ ନାମ ଭଜନ କର। ସତସଙ୍ଗ କର, ପ୍ରବଚନ ଶୁଣ, ହରିନାମ ଶୁଣ, ଗୀତା ପାଠ କର, ତାହେଲେ ଭଗବାନଙ୍କର ଦର୍ଶନ ମିଳିବ, ତାଙ୍କ ସାନ୍ନିଧ୍ୟ ପାଇବ। ଆଜ୍ଞା, ମୋତେ ଥରେ କହିଲେ, ଏ ଯୋଉ ଗିଦ୍ଧ ପକ୍ଷୀ ଜଟାୟୁ, ଇଏ ଜୀବନରେ କେବେ ସତ୍ସଙ୍ଗ କରିଛି? ଜୀବନରେ କେବେ ଧର୍ମ ଆଲୋଚନା କରିଛି? ଜୀବନରେ କେବେ ସାଧୁ ସନ୍ଥ ମାନେ ଭାଗବତ ପଢିଲା ବେଳେ ଇଏ ବସିକି ଶୁଣିଛି, ନା କୋଉ ଋଷି ସମାଜରେ ଯାଇକି ବସିଛି, ନା କଣ କରିଛି? କି ପୁଣ୍ୟ ଫଳ ଥିଲା କି ତାର? କି ଭାଗ୍ୟ ଥିଲା କି ତାର? ଭଗବାନ ନିଜେ ତାକୁ କୋଳରେ ଧରି ନେଲେ ପକ୍ଷୀ ଜଟାୟୁକୁ। ଏ କାହିଁ ଗୋବର ପୋକ, କାହିଁ ଜଗନ୍ନାଥଙ୍କ ରତ୍ନ ସିଂହାସନ। ଆଜ୍ଞା, ଜଟାୟୁ ଅଛି ପ୍ରଭୁଙ୍କ କୋଳରେ, ଡେଣା ଦିଟା ଛିଡ଼ି ପଡ଼ିଛି, ରକ୍ତ ଗୁଡାକ ଧାର ଧାର କି ବହି ଯାଉଛି। ଭଗବାନ ଏମିତି ତାକୁ ଆଉଁସି ଦଉଛନ୍ତି ପ୍ରଭୁ। ଆହା, ଧନ୍ୟରେ ଜଟାୟୁ, ଧନ୍ୟ, ତୋ ଗିଦ୍ଧ ପକ୍ଷୀରୁ ଉଦ୍ଧାର ପାଇଗଲୁ ରେ। ଏମିତି ଆଉଁସିଛନ୍ତି ଭଗବାନ ପକ୍ଷୀ ଜଟାୟୁକୁ। ଆଉଁସି ଆଉଁସି ଭଗବାନ ରାମ ଡାକିଲେ, କଣ ଦରକାର? ହୁଁ, କଣ ଦରକାର ରେ ଲକ୍ଷ୍ମଣ? ଏ ଗିଦ୍ଧ ପକ୍ଷୀ ଆମରି କୋଳରେ, ମୁଁ ଆଉଁସୁଛି, ଆଉ ଅଳ୍ପ ସମୟ ପରେ ସିଏ ହୁଏତ ମରିଯିବ। କିନ୍ତୁ କହିଲୁ, ଆମକୁ ଋଣୀ କରିଦେଲା ସିଏ। ଆମ ସ୍ତ୍ରୀ ପାଇଁ ତା ଜୀବନ ଯାଇଛି। ଜଟାୟୁ ସବୁ କହିସାରିଲାଣି ନା, ଏମିତି ରଥରେ ବସେଇକି ନଉଥିଲେ ବୋଲି ମୁଁ ଯୁଦ୍ଧ କଲି, ପାରିଲିନି, ବୁଢା ହେଇଗଲିଣି ନା, ପାରିଲିନି, ମୋ ଡେଣା ଦିଟାକୁ ରାବଣ କାଟିଦେଲା। ଏଇ କଥା କହୁଛି ଜଟାୟୁ। ରାମ କହିଲେ, ଲକ୍ଷ୍ମଣ, ऋणी रहेगा गृद्धराज से। लक्ष्मण से बोले भगवान, କଣ ଦେବି ରେ ତାକୁ? ତାକୁ ତା ନିଜ ସ୍ଥାନଠୁ ଆହୁରି ଉଚ୍ଚ ସ୍ଥାନକୁ ପଠେଇଦେବି, ଯୋଉଠି ଗଲେ ଆଉ କେବେ ଜୀବ ଫେରେ ନା, ସେଇଭଳିଆ ଜାଗାକୁ ପଠେଇଦେବି। ଲକ୍ଷ୍ମଣ ଅନେଇଛନ୍ତି, ପ୍ରଭୁ କେଡେ ଦୟାଳୁ, ସାମାନ୍ୟ ଗିଦ୍ଧ ପକ୍ଷୀଟାକୁ କୋଳରେ ଧରିଛନ୍ତି, ପୁଣି ଆଉଁସୁଛନ୍ତି, ପୁଣି ଆଖିରୁ ଲୁହ ବୋହିବା ଆରମ୍ଭ ହେଲାଣି ପ୍ରଭୁଙ୍କର। କାରଣ ମୁଁ ଋଣୀ, ମୁଁ କେବେ କାହା ପାଖରେ ଋଣୀ ହୁଏନି ରେ। ମୁଁ ଦିଏ, କିନ୍ତୁ ମୁଁ ନେଇନଥିଲି। ଆଜି ପ୍ରଥମ ଥର ପାଇଁ ଆ ପାଖରୁ ନବାକୁ ପଡୁଛି ମତେ। ମୁଁ ଚାହିଁଲେ ବି କିଛି ଦେଇପାରିବିନି। ଦେଖନ୍ତୁ, ଏଇଠି ରାମ ଡାକିଲେ, କହିଲେ, ହେ ପକ୍ଷୀ ଜଟାୟୁ, କୁହ, ତମର ଅନ୍ତିମ ସମୟରେ ତମେ କଣ ଚାହୁଁଛ କୁହ। ଯାହା ଚାହିଁବ ମୁଁ ସେଇଆ ଦେବି ତମକୁ, କୁହ। ପ୍ରଭୁଙ୍କ କୋଳରେ ଜଟାୟୁ ମୁମୂର୍ଷୁ ଅବସ୍ଥାରେ ଧୀର ଧୀର କଣ୍ଠରେ କହିଲା, ହେ ରାମ, ଯଦି ଦବାକୁ ଚାହାନ୍ତି, ଆପଣ ବାପାଙ୍କର ସତ୍ୟ ରକ୍ଷା କରନ୍ତୁ। ମାନେ ଆପଣଙ୍କ ବାପା ମୋ ପାଖରେ ନିୟମ କରିଥିଲେ, ମୁଁ ଯେତେବେଳେ ମରିବି ମୋ ପାଟିରେ ମୋ ପୁଅ ପାଣି ଦବ। ତମେ ଦଶରଥଙ୍କ ପୁଅ, ମୁଁ ମରିବାକୁ ଯାଉଛି, ମୋ ପାଟିରେ ଟିକେ ପାଣି ଦିଅ, ବାସ୍ ସେତିକି। କୋଉଠୁ ପାଣି ଆଣିବେ? ରାମ ଚିନ୍ତା କଲେ, ପାଣି ଆଣିବେ କେମିତି? ଏମିତି କୋଳରେ ଧରିଛନ୍ତି, ଜଟାୟୁ ଆ କରିକି ପ୍ରଭୁଙ୍କ ମୁହଁକୁ ଅନେଇଛି। ସନ୍ଥ ତୁଳସୀ ଲେଖିନାହାନ୍ତି ପାଣି କୋଉଠୁ ଆଇଲା? ହଁ, କଣ ଲେଖିଲେ? प्राण विहीन शरीर गोद में लिए राम करुणा बरसाए, कमल नयन की अश्रुधार में प्रभु अंतिम स्नान कराए। ପ୍ରଭୁଙ୍କ ନେତ୍ର କମଳରୁ ଲୁହ ଗୁଡାକ ଝରି ପଡୁଛି। ଜଟାୟୁ ଆଁ କରିକି ଠପ୍ ଠପ୍ ଲୁହ ପିଇ ଯାଉଛି। ପାଣି ପାଇଗଲା ଜଟାୟୁ। ହଠାତ୍ ଏତିକି ବେଳେ ପଛ ପଟରୁ ଗୋଟେ ଅଟ୍ଟହାସ୍ୟ ଶୁଭିଲା। ଜଟାୟୁ ପାଣି ପାଉଛି, ରାମଙ୍କ ଆଖି ଲୁହ ଟକ୍ ଟକ୍ କି ଗିଳି ଦଉଛି। ପାଣି ପାଉଛି ଜଟାୟୁ, ଗୋଟେ ଅଟ୍ଟହାସ୍ୟ ଶୁଭିଲା ପଛ ପଟରୁ। ରାମ କହିଲେ, କିଏ ହସିଲା? ଚାରିଆଡ଼କୁ ଅନେଇଲେ, କାହାକୁ ଦେଖିଲେନି। ଏ ହସଟା ପୁଣି ଗୋଟେ କାନ୍ଦରେ ପରିଣତ ହେଇଗଲା। କିଏ କାନ୍ଦିଲା? କିଏ ହସୁଛି? କାନ୍ଦୁଛି କିଏ? ରାମ ପଚାରିଲେ, କିଏ ହସୁଛ, କିଏ କାନ୍ଦୁଛ? ମୋ ସାମ୍ନାକୁ ଆସ, କଣ ତମର ହେଇଛି? ହଠାତ୍ ଗୋଟିଏ ଶବ୍ଦ ଶୁଭିଲା, କେହି ଜଣେ କହୁଛି, ରାମ। ରାମ ଅନେଇଲେ, ଇଏ କାହା କଣ୍ଠସ୍ୱର? ପୁଣି ଥରେ, ଏ ରାମ, ମୋ ପ୍ରାଣ ପ୍ରତିମ ରାମ। କାନେଇଲେ ରାମ, କିଏ? ମୁଁ ତୋ ବାପା ଦଶରଥରେ। ଯେତେବେଳେ ଏତିକି ଶୁଣିଲେ, ରାମ ତ ଜାଣି ନାହାନ୍ତି ନା, ରାମ ତ ମୃତ୍ୟୁ ବେଳକୁ ନଥିଲେ ନା, ଦଶରଥଙ୍କ ମୃତ୍ୟୁ ବେଳକୁ। ହାତ ଦିଟା ଆପେ ଆପେ ଯୋଡ଼ି ହେଇଗଲା ରାମଙ୍କର। ବାବା, କ'ଣ ହେଇଛି? ଆପଣ ଏମିତି ହସୁଛନ୍ତି, ପୁଣି କାନ୍ଦୁଛନ୍ତି କାହିଁକି? ଦଶରଥଙ୍କର ଆତ୍ମା କହୁଛି, ହେ ରାମ, ସବୁ ବାପା ମାନେ ଯାହା ଚାହାନ୍ତି ମୁଁ ବି ସେଇଆ ଚାହିଁଥିଲି, କିନ୍ତୁ ତୁ ସେଇଆ କଲୁନି। କ'ଣ କଲିନି ମୁଁ? ସାମାନ୍ୟ ଗୋଟେ ଗିଦ୍ଧ ପକ୍ଷୀ ମଲା ବେଳକୁ ତା ପାଟିରେ ପଛକେ ପାଣି ଦେଲୁ। ମୁଁ ତ ବାପାରେ। ସବୁ ବାପା ମାନେ ଚାହାନ୍ତି ମଲା ବେଳେ ମୋ ପୁଅ ମୋ ପାଖରେ ଥାଉ, ମୋ ପାଟିରେ ଟିକେ ପାଣି ଦଉ। ସବୁ ବାପା ମାନେ ଚାହାନ୍ତି ନା? ତୁ କ'ଣ କଲୁ? ତୁ ଯଦି ଚାହିଁଥାନ୍ତୁ, ତୁ ପରା ସୃଷ୍ଟିର ନିର୍ଣ୍ଣାୟକ, ତୁ ପରା ସୃଷ୍ଟିର ନିୟାମକ ପୁରୁଷ, ସୃଷ୍ଟି ଆଦି ଅନ୍ତ ହଉଛୁ ତୁ। ତେଣୁ ତୁ ଯଦି ଚାହିଁଥାନ୍ତୁ, କ'ଣ ମୋ ପାଟିରେ ଟିକେ ପାଣି ଦେଇପାରିନଥାନ୍ତୁ ମୁଁ ମଲା ବେଳେ? ତୁ ଚାହିଁଲୁନି। କାହିଁକି ଚାହିଁଲୁନି? କାରଣ କ'ଣ? ମୁଁ ତ ବାପା ପରା, ଯାହା ପାଇଁ ତୁ 14 ବର୍ଷ ବନବାସକୁ ପଛକେ ହସି ହସି ଗ୍ରହଣ କରିନେଲୁ, ମଥାପାତି ସହି ନେଲୁ 14 ବର୍ଷର ବନବାସ, କିନ୍ତୁ ପାଟିରେ ଟିକେ ପାଣି ଦେଲୁନି ରାମ, କ'ଣ ପାଇଁ? ହାତ ଯୋଡ଼ିଛନ୍ତି ଭଗବାନ, ଦେଖିଲେ, ବାବା, ଏଥିରେ ମୋ ଦୋଷ କ'ଣ? ମୁଁ କ'ଣ କରିପାରିବି? କହିଲା, କାହିଁକି? ରାମ ଏଇଠି କହିଲେ ଆଜିର ସାଧୁବାଣୀର ଯୋଉ ପଦଟି, ଆପଣେ ଅର୍ଜିଲା କର୍ମ ଆପେ ତ ଭୁଞ୍ଜିବ, ବିଧାତା ବଚନେ କର୍ମ ଅନ୍ୟଥା ନୋହିବ। ବାବା, ତମେ ଯୋଉ କର୍ମ କରିଛ ତା ଫଳ ହିଁ ତମେ ଭୋଗିବ, ମୁଁ କ'ଣ କରିପାରିବି? ଦଶରଥ କହିଲେ, ମୁଁ କଲି କ'ଣ? କହିଲେ, ମନେ ପକାନ୍ତୁ, ଯେତେବେଳେ କେହି ଜନ୍ମ ହେଇନଥିଲୁ ଆମେ ସନ୍ତାନ ମାନେ, ଆପଣ ସେଦିନ ଶିକାର କରିବା ପାଇଁ ଜଙ୍ଗଲକୁ ଆସିଥିଲେ। ଏଁ? ଅନ୍ଧ ଅନ୍ଧୁଣୀଙ୍କର ଗୋଟିଏ ବୋଲି ପୁଅ ସିନ୍ଧୁ ବା ଶ୍ରବଣ କୁମାର କାନ୍ଧରେ ଭାର ବହନ କରି ଯିଏ ତା ବାପା ମାଙ୍କୁ ତୀର୍ଥ ପର୍ଯ୍ୟଟନରେ ନଉଥିଲା, ଦେଖ, ଯୋଗା ପୁଅ, ପୁଅ ହିସାବରେ ଉଦାହରଣ ରଖିଦେଇକି ଗଲା ସବୁଦିନ ପାଇଁ। ଲୋକମାନେ ଟିକିଏ ଟିକିଏ କଥାରେ କହନ୍ତି, ଆରେ, ତୁ ଶ୍ରବଣ କୁମାର ଭଳିଆ ପୁଅ ହୋରେ। ଉଦାହରଣ ଦିଅନ୍ତି, କାରଣ ଉଦାହରଣ ପାଲଟି ଗଲା ଶ୍ରବଣ କୁମାର। ବାପା ମାଙ୍କୁ ଶୋଷ ହେଲା, ଅନ୍ଧ ଅନ୍ଧୁଣୀ ନା। ବାବା, ଟିକେ ପାଣି ଆଣନ୍ତୁ ରେ, ଶୋଷ ହେଲାଣି। ଗୋଟିଏ ବୃକ୍ଷ ମୂଳରେ ଭାରକୁ ଥୋଇ କଳସୀଟି ଧରି ଗଲା ପାଣି ଆଣିବାକୁ। ରାମ କହୁଛନ୍ତି, ବାବା, ତମେ ଜଗିକି ବସିଥାଅ, ହରିଣଟିଏ ପାଇଲେ ଶର ମାରିବ। ଯେତେବେଳେ ପାଣିଟା ଆଣିବା ପାଇଁ କଳସୀଟା ବୁଡ଼େଇ ଦେଇଛି ନା ଝରଣା ପାଣିରେ, କ'ଣ ହେଲା? ହଠାତ୍ ଏ ଗବ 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 ଶବ୍ଦଟାକୁ ଶୁଣି ତମେ ଚିନ୍ତା କଲ କେହି ଗୋଟେ ହରିଣ ଜଳପାନ କରୁଛି। ଶବ୍ଦ ଭେଦି ବାଣଟାକୁ ଛାଡ଼ିଦେଲ ତମେ। ସେ ବାଣ ଯାଇକି ବିଦ୍ଧ ହେଇଗଲା ବକ୍ଷରେ। ଏକ ସୁକୁମାର ବାଳକ ଟଳି ପଡ଼ିଲା ସେଇ। ଲାଲ କଲା ସରଜୁ ଅଙ୍ଗ। କେହି କେହି କହନ୍ତି ସରଜୁ ନଦୀ କୂଳ, କେହି କେହି କହନ୍ତି ଝରଣା କୂଳ, ଯୋଉଠି ହଉନା କାହିଁକି। ଏ ରାଜନ, କ'ଣ କହିଥିଲା ମନେ ପକାଅ। ଆଉ ଅଳ୍ପ ସମୟ ପରେ ମୁଁ ମରିବି, କିନ୍ତୁ ମୋ ଦୁଃଖ ରହିଗଲା। ଶ୍ରବଣ କହିଥିଲା କ'ଣ ନା, ନ ମାରିଲ ଏକା ମୋତେ ମାରି ତିନି ଜଣ, କେଉଁ ଯଶ ଅରଜିଲ ଅଯୋଧ୍ୟା ରାଜନ? ତମେ ମତେ ଏକା ମାରିଲନି, ମୋ ସାଙ୍ଗେ ସାଙ୍ଗେ ଆଉ ଦିଟା ଜୀବନ ଚାଲିଯିବ। କାରଣ ମୋ ମାର ଆଖିକି ଦିଶୁନି କି ମୋ ବାପାଙ୍କ ଆଖିକି ଦିଶୁନି। କାଲି ଯେତେବେଳେ ମୋ ମାକୁ ଶୋଷ ହବ, ମୋ ମା କହିବ, ସିନ୍ଧୁରେ, ପାଣି ଟୋପେ ଦେ। କିଏ ଦବ ମୋ ମା ହାତରେ ପାଣି ଟୋପେ? ଆଁ? ମୋ ବାପାଙ୍କୁ ଯେତେବେଳେ କ୍ଷୁଧା ଲାଗିବ, ଭୋକ ଲାଗିବ, ମୋ ବାପା କହିବେ, ସିନ୍ଧୁରେ, କ'ଣ ଖଣ୍ଡେ ଖାଇବାକୁ ଦେ ରେ। କିଏ ଖୁଆଇ ଦବ ମୋ ବାପାକୁ, କହିଲ ଦେଖି? ମୁଁ ତାଙ୍କର ଅନ୍ଧର ଯଷ୍ଟି, ଅନ୍ଧର ବାଡ଼ି। କେହି ନାହାନ୍ତି ତାଙ୍କର ସଂସାରରେ ମୋ ଛଡ଼ା। କାହିଁକି ଏ କାମ କଲ? କିନ୍ତୁ ହେ ରାଜନ, ମୁଁ ଏତିକି କହୁଛି, ମୋ କଥା ମାନିବ? ଏ ଦଶରଥ ହାତ ଯୋଡ଼ି କହୁଛନ୍ତି, କୁହ ଋଷିପୁତ୍ର, କ'ଣ କରିବି ମୁଁ କୁହ। ଶୁଣ, ଏଇ କଳସୀଟିରେ ପାଣି ଭର୍ତ୍ତି କରି ମୋ ବାପା ମାଙ୍କୁ ଆଗ ପିଆଇବ। ମଲା ଖବର ଆଗ ଦବନି। ଆଉ ଯଦି ମଲା ଖବରଟା ସିଏ ପାଇଯାଆନ୍ତି ନା ମୁଁ ମରିଯାଇଛି ବୋଲି, ତାହେଲେ ସିଏ ଆଉ ପାଣି ପିଇବେନି। ଏ ମନେ ରଖିବ ରାଜନ ଏ କଥା। ଏତିକି କହି ସିନ୍ଧୁ ସେଇଠି ଟଳି ପଡ଼ିଲା। ରାମ କହୁଛନ୍ତି ଦଶରଥଙ୍କୁ, ବାପା ଶୁଣ, ତମ କର୍ମ କଣ, କାହିଁକି ମୁଁ ତୁମକୁ ପାଣି ଦେଲି ନାହିଁ, ଶୁଣ। ରାଜା ଦଶରଥ ପାଣି କଳସଟିକୁ ପୂର୍ଣ୍ଣ କଲେ। କଳସଟିକୁ ଧରି ଧୀରେ ଧୀରେ ଯାଉଛନ୍ତି ଅନ୍ଧ ଅନ୍ଧୁଣୀଙ୍କ ପାଖକୁ। ପତ୍ର ଖଡ଼ ଖଡ଼ ହେଲା, ଆସ ବାପ ଧନ, ଜଳ ଟୋପେ ଦିଅ ବାବୁ, ତୃଷାରେ ଦହନ। ଏ ପତ୍ର ଖଡ଼ ଖଡ଼ ଶବ୍ଦ ଶୁଣି ଅନ୍ଧୁଣୀ କହୁଛି, ଆ ବାବା, ଆରେ ଏତେ ବିଳମ୍ବ କାହିଁ କରୁଛୁ? ପାଣି ଟିକେ ଦେ ରେ, ଆମେ ପରା ଅପେକ୍ଷାରେ ଅଛୁ, ତୁ ଅପେକ୍ଷାରେ ଆ। ରାଜା ଦଶରଥ ନିର୍ବାକ, ନିସ୍ପନ୍ଦ, କିଛି ନାହିଁ କଥା, ଚୁପ୍ କି ଠିଆ ହେଲେ। ପାଣି କଳସଟି ବଢେଇ ଦେଲେ। ଅନ୍ଧୁଣୀ ପାଣି କଳସଟି ଧରିଲା, ଆଖିକି ତ ଦେଖା ପଡୁନି ନା। କିଛି କହୁନୁ କାହିଁକି? ପାଣି ପିଇ ନାହାନ୍ତି ଅନ୍ଧ ଅନ୍ଧୁଣୀ। ହାତରେ କଳସୀ ଟିକେ ଧରି ଅନ୍ଧୁଣୀ କହୁଛି, ଆରେ କିଛି କହୁନୁ କାହିଁକି? ରାଜା ହାତକୁ ଯୋଡ଼ିଲେ, କହିଲେ, ମା, ମୁଁ ତମ ପୁଅ ନୁହଁ, ମୁଁ ଅଯୋଧ୍ୟାର ରାଜା ଦଶରଥ। ତ ଅନ୍ଧ ପଚାରିଲେ, ଆମ ପୁଅ ତମ ହାତରେ ପାଣି ପଠେଇ ଦେଇକି ଗଲା କୁଆଡେ? ରାଜା ଦଶରଥ ଭୋ ଭୋ କାନ୍ଦି ପକେଇଲେ। ଅନ୍ଧୁଣୀ ମା କହୁଛି, ଆପଣ କାନ୍ଦୁଛନ୍ତି କାହିଁ ରାଜନ? କଣ ହେଇଛି କୁହନ୍ତୁ, କଣ ହେଇଛି କଣ? ହାତ ଯୋଡ଼ି ଦଶରଥ ଏଇଠି କହିଥିଲେ, ମା, ଯୋଉ କଥା ଶୁଣିଲେ ତମ ଛାତି ଫାଟିଯିବ, ମୁଁ ସେଇଭଳି କାମ କରିଛି। ଯାହା ଦଣ୍ଡ ଦବା କଥା ମତେ ଦିଅ। କଣ କରିଛ ତମେ? ଅନ୍ଧ ପଚାରିଲେ, ତମେ କଣ କରିଛ? ନା, ମୁଁ ଜାଣିନି ଆଜ୍ଞା, ଆପଣଙ୍କ ପୁଅ ପାଣି ବୁଡଉଥିଲା, ଏ ଡବ ଡବ ଶବ୍ଦ ଶୁଣି ମୁଁ ଭାବିଲି କୌଣସି ହରିଣ ପାଣି ପିଉଛି। ମୁଁ ଶିକାର କରିବାକୁ ଆସିଥିଲି, ମୋ ଶବ୍ଦ ଭେଦି ବାଣଟା ମୁଁ ମାରିଦେଲି। କଣ କଲ ତମେ? କାନରେ ହାତ ଦେଇଦେଲେ। କଣ ହେଲା ମୋ ପୁଅର? ତମ ପୁଅ ଆଉ ନାହିଁ ମା, ଏ ସଂସାର ଭିତରେ ଚାଲି ଯାଇଛି ସେଇ ଲୋକକୁ, ଯୋଉଠିକି ଥରେ ଗଲେ ମଣିଷ କେବେ ବି ଫେରେନି। ଭୂଇଁରେ ଲୋଟି ଗଲା ଅନ୍ଧୁଣୀ, ଅଣ୍ଡାଳି ପକେଇଲା ଭୂମି। କୋଉଠି ଅଛି ମୋ ପୁଅ? ଏମିତି ଅଣ୍ଡାଳି ପକେଇଲା। କାହିଁକି ଏ କାମ କଲ ରାଜନ? ଅନ୍ଧ କାନ୍ଦୁଛି, ଅନ୍ଧୁଣୀ ଆଉ ଚେତା ନାହିଁ ଅନ୍ଧୁଣୀର। ଏଇଠି ଅନ୍ଧ କହିଲେ, ଚିତା, ନିଆଁକୁଣ୍ଡ ପ୍ରସ୍ତୁତ କର, ମୋ ପୁଅର ଶବ ସହିତ ଆମେ ଦୁଇ ଜଣ ମଧ୍ୟ ସେଠି ଆତ୍ମବିସର୍ଜନ କରିବୁ। ଆମେ କାହା ପାଇଁ ବଞ୍ଚିବୁ ଆଉ କହିଲ? ଅଗ୍ନି ପ୍ରସ୍ତୁତ ହେଲା। ଅଗ୍ନିରେ ପଡ଼ିବା ପୂର୍ବରୁ ଏଇଠି ଅନ୍ଧ ଅନ୍ଧୁଣୀ କହିଥିଲେ, କହିଲେ, ଶୁଣ ହେ ରାଜନ, ମଲା ବେଳେ ଆମେ ବୁଢା ବୁଢୀ ଆମେ ଚିନ୍ତା କରିଥିଲୁ ଆମ ପୁଅ ଆମକୁ କାନ୍ଧେଇକି ମଶାଣିକି ନବ, ମଲା ବେଳେ ଆମ ପୁଅ ଆମ ପାଟିରେ ପାଣି ଦବ, ବାପା ମା ବୋଲି ଡାକିବ। କିନ୍ତୁ ସେତକ ତମ ଯୋଗୁ ହେଲାନି। ଆମେ ଅଭିଶାପ ଦଉଛୁ ତମକୁ, ତମେ ମଧ୍ୟ ମଲା ବେଳେ ତମ ପୁଅ ତମ ପାଟିରେ ପାଣି ଦବନି, ତମ ପୁଅ ମଧ୍ୟ ତମକୁ ମଲା ବେଳେ ବାପା ବୋଲି ଡାକିବନି। ଦଶରଥ ମଥାପାତି ଅଭିଶାପକୁ ଗ୍ରହଣ କଲେ ଏବଂ ଅନ୍ତର ଭିତରୁ ଆନନ୍ଦ ହେଲେ, କାରଣ ଇଏ ତ ଅଭିଶାପ ନା, ମୋର ତ ସନ୍ତାନ ସନ୍ତତି ନାହାନ୍ତି, ମୋର ତ ପୁଅ ଝିଅ ନାହାନ୍ତି, ଏ ଅଭିଶାପ ସତରେ ମୋ ପାଇଁ ଆଶୀର୍ବାଦ ପାଲଟି ଯିବ କି? ଏ ମନେ ମନେ ଭାବୁଥାନ୍ତି ଦଶରଥ, ସେତେବେଳେ ଏ କଥା ହିଁ ଭାବୁଥାନ୍ତି। ରାମ ଡାକିଲେ, ବାବା, ମନେ ପକାଅ, କଣ କରିଥିଲେ ତମର ଅନ୍ଧ ଅନ୍ଧୁଣୀ କ୍ଷତି? କାହିଁକି ତାଙ୍କ ଜୀବନଟାକୁ ଏମିତି ଦୁର୍ବିସହ ଭିତରକୁ ଠେଲିଦେଲ? ତାର ପରିଣାମ ସ୍ୱରୂପ ତମ କର୍ମ ଫଳରେ ପଛକେ ଗିଧ ପକ୍ଷୀଟା ପାଣି ପାଇଲା ମଲା ବେଳକୁ, କିନ୍ତୁ ମୁଁ ତୁମ ପୁଅ ହେଇକି ତମ ପାଟିରେ ପାଣି ଦେଇପାରିଲିନି। ଦୋଷ କାହାର ବାପା, ମୋର ନା ତମ କର୍ମର? ଏ ତେଣୁ ନିଜର କର୍ମକୁ ନିଜେ ସଂଯତ ହେଇଯିବା ଉଚିତ। ମୁଁ ଆଜି ଯୋଉ କର୍ମ କରୁଛି, ଏ କର୍ମ କଲେ କାହାର କ୍ଷତି ହଉଛି କି ଲାଭ ହଉଛି, ସଂସାରର ମଙ୍ଗଳ ହଉଛି କି ଅମଙ୍ଗଳ ହଉଛି, ଆକୁ ଧ୍ୟାନରେ ରଖି ଯିଏ କର୍ମ ଯଦି କରିବ ନା, ତେବେ କିଛି ଅଶୁଭ ହବନି, ସବୁ ଶୁଭ ହେଇଯିବ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆଜି ତ ସମୟ ହେଇଯାଇଛି।